हेलो गाइस ଆପଣ ଦେଖିପାରୁଥିବ ମୁଁ ଆଜି ଗୋଟେ କଥା କହିବା ପାଇଁ ଯାଉଛି ତମମାନେ ଦେଶେ ବହୁତ ଧନ୍ୟବାଦ ମୋର ୟୁଟ୍ୟୁବରେ ସବସ୍କ୍ରାଇବ୍ କରିଦେଲ ତମ ଦେଶେ ଥ୍ୟାଙ୍କ ୟୁ ଆଉ जो नवा नवा देखुଥିବ ଭିଡ଼ିଓ ସେ ନିହାତି ସବସ୍କ୍ରାଇବ୍ କରନ୍ତୁ ନିହାତି ତମ ହାତ ଯୋଡ଼ି ମୁଁ କହୁଛି ହାତ ଯୋଡ଼ି ତମେ ସତର ଜଗନ୍ନାଥ ଭକ୍ତ ହବ ଗୋଟେ କମେଣ୍ଟ କରିକି ଯିବ ଗୋଟେ ଯାହା ହଉ ଯାହା କମେଣ୍ଟ ହବ ଗୋଟେ କମେଣ୍ଟ କରିକି ଯିବ ଏଇଟା ମୁଁ ତୁମକୁ କହିବି ଆଉ ଆମମାନେ ତୁମ କହୁନା କେ ଜାଗାକୁ ଯିମି ବୁଲତେ ତୁମ କମେଣ୍ଟରେ କହୁନା ତୁମ କମେଣ୍ଟ କେଇଠି କେଇଠି ଯାଏ ତ ଜାଗାଟା କେ ଭାଇ ଏଇ ଜାଗାରେ ଯାଅ ମୋତେ ଦେଖାଅ ମୁଁ ସେଠି ଯାଇ ତୁମକୁ ଦେଖେଇବି ଆଉ ଆମ ମାର୍କେଟ ମୁଁ ଦେଖେଇବି ମୁଁ ତୁମ ଜାଣିଛ ମୁଁ କେଇଠି ରହିଛି ମୁଁ ରହିଛି ଉତ୍ତରପ୍ରଦେଶ ରହିଛି ମୁଁ ଓଡ଼ିଆ ଛୁଆ ଉତ୍ତରପ୍ରଦେଶ ରହିଛି ଆଉ ମୁଁ ବି ନେଇ ଦେଖିବା ଭାଇମାନେ କିଛି କହୁଛନ୍ତି ଭାଇମାନେ ଭଉଣୀମାନେ ଆଉ ତ କ'ଣ କହିବ ମୁଁ ଦେଖିବି ଯାଇ ଚାରିଆଡ଼େ ହେଲା और तुम देखिପାର ତ ମୁଁ ଦେଖୁଛି ମୁଁ କେତେ ମୁଁ ଗରିବ ଲୋକ ଅଛି ଦେଖୁଛି ଟିଣ ଅଛି ଚାରିଆଡ଼େ ମାଟିର ଇଏ ଅଛି ଆଉ ଭିଡ଼ିଓଟା ଭଲ ଲାଗେ ତ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଦରକାର ନାହିଁ ମୁଁ ଦେଖୁଛି ହେଲା କେତେ କଷ୍ଟ ରହିଛି ଏଇଠି ରହିଛେ ଆଉ ମୋ ଏ ଦିନେ ମୋ ସାଙ୍ଗମାନେ କହିଲା ଭାଇ ତୁ କାହିଁ ଖାଦାର ବୁଲୁଛୁ ତୁ କାହିଁ ଖାଦାର ବୁଲୁଛୁ ତୁ ଏ ରକର ସେ କହିଲା ଭାଇ କାହିଁ ତୁ ଖାଦାର ବୁଲୁଛୁ ଏ ରକର ତୁ ୟୁଟ୍ୟୁବରୁ ଭିଡ଼ିଓ ନା ତୁ ଯେତେବେଳେ ତ ହେଇଯିବ ସେତେବେଳେ ଏତିକି ବିନତି କରୁଛୁ ଜଗନ୍ନାଥ ତମ ସତ ହତ ହଉ ତମେ ଏତେ ବିନତି କରୁଛ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଆପଣ ଟିକେ ସପୋର୍ଟ କରନ୍ତୁ ତମେ ବଡ଼ ବଡ଼ ଲାଇକ୍ ସବସ୍କ୍ରାଇବ୍ କରିଦେବ ଲାଇକ୍ ସବସ୍କ୍ରାଇବ୍ କଲେ ସେ କିଛି ଯାଉଛି ନାହିଁ ଆଉ ରହିନି ନେକ୍ସଟ ଭିଡ଼ିଓ ପାଇଁ ତମକୁ ମୁଁ ଟିକେ ଜାଗାଟା ଦେଖୁଛି ହେଲା କେରକ ଅଛି ଏଇ ଜାଗାଟା ଏ ଦେଖ ଯାଇ ତୁମକୁ ଦେଖୁଛି ଜାଗାଟା ଏଇଟା କେରକ ଅଛି ଆମମାନେ କେଇଠି ରହୁଛେ ଦେଖିପାରୁଛ ଦେଖିଲୁ ଗାଇସ୍ କେର ଜାଗାରେ ରହିଛି ଆମେମାନେ ତାର ଖଣ୍ଡି ଦେଖୁଛ ଏଇ ଉପରେ ଦେଖାଉଛୁ ତାର ଖଣ୍ଡି ତଳେ ଅଛି ଆମେମାନେ ଦେଖିପାରୁଛ ଆଉ ସେଇଦିନ ତମକୁ ଏତିକି ବିନତି କରୁଛୁ ତମକୁ ହାତ ଯୋଡ଼ି କହୁଛୁ ଟିକେ ସପୋର୍ଟ କରନ୍ତୁ ତୁମ ଦେଖିବାର ତ ମୁଁ ସେଦିନ ଭିଡ଼ିଓ ତୁମକୁ ଦେଖିନି ଆଉ ଆମ ଏଇ ଛାତ ଅଛି ନା ଏଇଟା ଆଉ ଥରେ ଇଏ କରାହେଇଛି ଏଇଟା ପୁରା ଭାଙ୍ଗିଥିଲା ଦେଖିପାରୁଛ ଆଉ ଥରେ ମୁଁ ତ ତାର ଡବଲ ଚଢ଼ା ହେଇଛି ଦେଖିପାରୁଥିବେ